ହ୍ୟାଲୋ, ହାଏ, ନମସ୍କାର। ମୁଁ ବବିତା ନାୟକ। ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ଅକ୍ଷୟ ତୃତୀୟା ଥିଲା, ତ ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଣ୍ଡ ଅଭିନନ୍ଦନ। ତ ଆଜିର ପୂଜାରେ ଆମେ ଯେହେତୁ ଗାଁରେ ରହୁଛେ, ତ ଗାଁ ମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ପର୍ବ। ଚାଷୀମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ପର୍ବ। ଚାଷୀମାନେ ଏଇ ଦିନରେ କ୍ଷେତ ବାହିଲେ, କହନ୍ତି ପରା, କ୍ଷେତ ବାହିକି ଧାନ ବୁଣିଲେ ତ ସେ ଧାନ ପ୍ରଚୁର ପରିମାଣର ହୁଏ। ତ ସେଥିପାଇଁ ଚାଷୀମାନେ ଏଇ ଦିନକୁ ବହୁତ ଦିନରୁ ଅନାଇକି ରହିଥାନ୍ତି। ତ ସେଥିପାଇଁ ବାପା ତାଙ୍କର ଜଲ୍ଦି ଜଲ୍ଦି ସକାଳୁ ଉଠିକି ତାଙ୍କର ପୂଜା, ଚଉରାକୁ ତ ପ୍ରଥମେ ପୂଜା କରନ୍ତି, ତାପରେ ସେ ଧାନକୁ ନେଇକି ବିଲକୁ ଯାଆନ୍ତି। ତ ଆଗରୁ ଯେହେତୁ ହଳ ନଙ୍ଗଳ ଥିଲା, ଲଙ୍ଗଳ ସବୁ କରିସାରିଲା ପରେ ଧାନ ବୁଣାବୁଣି କରନ୍ତି। ଏବେ ତ ସେସବୁ ନାହିଁନି, ଇଲେକ୍ଟ୍ରିକ୍ ଜିନିଷ ହେଲାଣି। ତ ସେଥିପାଇଁ ସବୁ ଏବେ କୋଦାଳ ନେଇକି ଯାଇକି ତାକୁ ତାଡ଼ିକି ଧାନ ବୁଣାଯିବ। ସେଥିପାଇଁ ବାପା ତାଙ୍କର ପୂଜା ପର୍ବ କରୁଛନ୍ତି। ତ ଆଜିକା ଦିନରେ ବହୁତ ସାରା ଶୁଭ କାର୍ଯ୍ୟ ବି କରାଯାଏ, ବହୁତ ଦାନ ପୁଣ୍ୟ ବି କରାଯାଏ, ଦାନ ଧର୍ମ ବି କରାଯାଏ। ତ ଆଜିକା ଦିନରେ ବହୁତ ସାରା କଥା ବି ହେଇଥାଏ, ଯେମିତିକି ଭଗବାନ ବିଷ୍ଣୁ ପୃଥିବୀମଣ୍ଡଳକୁ ବଞ୍ଚେଇବା ପାଇଁ ତାଙ୍କର 6 ଅବତାର, ଭଗବାନ ପରଶୁରାମଙ୍କ ଅବତାର ନେଇ ପୃଥିବୀମଣ୍ଡଳକୁ ବଞ୍ଚେଇଥିଲେ। ତ ଆଜିକା ଦିନରେ ବି ଗଣେଶ ଠାକୁର ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଆଉ ସୁଦାମା ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଆଜିକା ଦିନରେ ଯାଇଥିଲେ ଓ ସେ ବହୁତ ଗରିବ ଥିଲେ ବୋଲି ସେଥିପାଇଁ ତାଙ୍କ ପାଇଁ ଖୁଦ ଚାଉଳ ନେଇଥିଲେ ଓ ଶ୍ରୀକୃଷ୍ଣ ତା ବଦଳରେ ତାଙ୍କୁ ବହୁତ ସାରା ଅପାର ଧନ ସମ୍ପତ୍ତି ଦେଇଥିଲେ। ସେଥିପାଇଁ ଆଜିକା ଦିନରେ ଯାହା ଦାନ କରିବ, ତାର ବହୁତ ସାରା ଆପଣମାନଙ୍କୁ ଶୁଭ ମିଳିବ। ସେଥିରେ ବହୁତ ସାରା ଦାନ ଧର୍ମ କୁହାଯାଏ। ଯିଏ ଦାନ ବି କରେ, ବହୁତ ଶୁଭ ହୁଏ, ଆଉ ଯିଏ ଦାନ ବି ନିଏ, ତାର ବି ବହୁତ ଶୁଭ ଫଳ ମିଳେ। ତ ସେଥିପାଇଁ ଆଜି ପାଣି ଆଉ ଖାଦ୍ୟ ଦାନ ଦିଅନ୍ତି। ତ କାହିଁକି ନା ଆଜିକା ଦିନରେ ପାଣ୍ଡବମାନଙ୍କୁ ଗୋଟେ କୋଟରୀ ମିଳିଥିଲା, ଯେଉଁଥିରେ କି ପାଣି ଆଉ ଖାଦ୍ୟ କେବେ ବି ସରେନି। ସେଥିପାଇଁ ବିଶେଷ କରି ପାଣି ଆଉ ଖାଦ୍ୟ ଦାନ ଦିଅନ୍ତି, ଆଉ ବହୁତ ସାରା ଜିନିଷ ବି ଦାନ ଦିଅନ୍ତି। ଯେମିତି ଦାନ ଧର୍ମ କରିବ, ସେତେ ସବୁ ଅପାର ମିଳିବ। ତ ସେଥିପାଇଁ ବହୁତ ଦାନ ଧର୍ମ କରନ୍ତି। ଆଉ ଦେଖନ୍ତୁ, ବାପା ଏଠି ତାଙ୍କର ପୂଜା ସାରିକି ବିଲକୁ ଯିବା ପାଇଁ ସବୁ ତାଙ୍କର ଜିନିଷ ପତ୍ର ନେଇଗଲେ। ତ ଏଠି ତାଙ୍କର ବାପା ତାଙ୍କର ବିଲକୁ ବାହାରିଲେ ଯିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ରହୁଛି, ବାଏ।